ଏଠି ବେଲ ପୋଡ଼ା ହେଉଛି। ଏଠି ଏଠି 3ଟା ବେଲ ଥୁଆ ହେଇଛି ସିଆଡ଼ିକି। ଆପଣ ବେଲ ପୋଡ଼ୁଛନ୍ତି? ବେଲ ପୋଡ଼ିକି ଖାଇବେ? ଆଉ ଶୀତ ହଉଛି। ତମେ ବେଲ ଖାଇବ ପୋଡ଼ୁଛ? ହଁ ଏମିତି କି ଶିଖେଇଲା ବିଲଟା ପୋଡ଼ିଲେ ପାଚିଯିବ ବୋଲିକା? ମୁଁ ଶିଖେଇଛି ସମସ୍ତଙ୍କୁ। ଓହୋ, କଞ୍ଚା ବେଲ ପୋଡ଼ିଲେ ଏମିତି ପାଚିଯିବ? ଆଚ୍ଛା ଠିକ୍ ଅଛି। ଯଦି କଞ୍ଚା ବେଲ ଆପଣଙ୍କର ଗଛ ଅଛି, ଯଦି ସେଇଟା ପଡ଼ିଯାଉଛି ତ ତାକୁ ନ ଫୋପାଡ଼ିକି ତାକୁ ଜଳେଇ ଦିଅନ୍ତୁ। ପୋଡ଼ିଗଲା ପରେ ସେ ପାଚିକି ପୁରା ରେଡ଼ି ହେଇଯିବ। ତାପରେ ବେଲ ପଣା, ବେଲ ଜୁସ୍, ବେଲ ସରବତ, ବେଲରେ ଯାହା କିଛି ଜାଣିଛନ୍ତି ସବୁ କିଛି କରିଦେବେ ଆଉ। ବାଗି